ତାପରେ ସେମାନେ ସବୁଦିନ ପାଇଁ ଖୁସିରେ ରହିଲେ। ଗପର ଶେଷ ଧାଡ଼ି ପଢ଼ି ଶୁଣାଇ ସାରିଲା ବେଳକୁ ବୋଉ ମୋର ଗୋଟାପଣେ ଶ୍ୱାସରୁଦ୍ଧ, ମୋ କପାଳରେ ହାତ ବୁଲାଉଥାଏ। ବୋଉର ହାତ ଧରି ମୁଁ ପଚାରିଲି, ସେମାନେ ଏମିତି କ'ଣ କରିଥିଲେ କି ସବୁଦିନ ପାଇଁ ଖୁସିରେ ରହିଲେ? ବୋଉ ଗୋଟେ ଦୀର୍ଘ ଶ୍ୱାସ ଛାଡ଼ି କହିଲା, ଭଗବାନ, ସେମାନଙ୍କ ସହ ଭଗବାନ ଥିଲେ। ଆଜିକାଲି ବାପାଙ୍କ ଆଖିରେ ବହଳ ବହଳ ଦୁଃଖ, ତତେ ବାପାଙ୍କୁ କିଛି ପ୍ରଶ୍ନ କଲେ ବାପାଙ୍କ ଆଖିରୁ ସେଇ ଦୁଃଖ ମୋତେ ସ୍ପଷ୍ଟ ଦେଖାଯାଏ। ତଥାପି ବାପା ମୋତେ କୁହନ୍ତି, ବୋଉର କିଛି ହେଇନି, ତୁ ବ୍ୟସ୍ତ ହନି। ମୋର କିନ୍ତୁ ତାଙ୍କ ଉପରେ କାଣିଚା ହେଲେ ବିଶ୍ୱାସ ନାହିଁ। ତାଙ୍କ କଥା ଯଦି ସତ ହୋଇଥାନ୍ତା ତେବେ ତୁ ଦରଜା ବନ୍ଦ କରି ବାଥରୁମରେ ଥରକୁ ଥର କ'ଣ ପାଇଁ ବାନ୍ତି କରନ୍ତୁ ଯେ? ମୋତେ ସବୁ ଶୁଣାଯାଏ ବୋଉ, ମୋତେ ଜଣା ତୋ ଦେହ ଭଲ ନାହିଁ, ମୋତେ ଏଇଟା ବି ଜଣା ବାପା ଔଷଧ ଦୋକାନ ଯାଇଛନ୍ତି। ମୁଁ ତ ବିଛଣା କଡ଼ରେ ଠିଆ ହୋଇ ତୋ ହାତକୁ ଆଉଁସି ଦେବି କ'ଣ, ତୁ ଓଲଟି ମୋ ହାତକୁ ଧରି ପକେଇଲୁ। ତୋ ଆଙ୍ଗୁଠି ଗୁଡ଼ା କେମିତି ଗୋଟେ ଧଳା ଆଉ ଦୁର୍ବଳିଆ ଦେଖାଯାଉଛି ବୋଉ, ତଥାପି ତୁ ମୋ ହାତକୁ ଚାବୁଡ଼ି ଧରିବାକୁ ଚେଷ୍ଟା କରୁଛୁ। ମୁଁ ତ ଆଖିକୁ ଚାହିଁଲି ବୋଉ, କ'ଣ ଦେଖିଲି ଜାଣିଛୁ? ତୋ ଆଖି ଯୋଡ଼ାକ ଅବିକଳ ବାପାଙ୍କ ଆଖି ଭଳି ଦେଖାଯାଉଛି, ତୋ ଆଖିରେ ବାପାଙ୍କ ଆଖି ଭଳି ଅବିକଳ ବହଳ ବହଳ ଦୁଃଖ। କ'ଣ ପାଇଁ କେଜାଣି ତୋ ଗପର ସେଇ ଶେଷ ଧାଡ଼ି ଆଜି ମୋ ମନକୁ ବାରମ୍ବାର ଆସୁଛି ବୋଉ। ତାପରେ ସେମାନେ ସବୁଦିନ ପାଇଁ ଖୁସିରେ ରହିଲେ। ତୋ ବାନ୍ତି କରିବା ଶବ୍ଦରେ ମୋ ନିଦ ଭାଙ୍ଗିଗଲା। ଆଜିକାଲି ତୁ ବାନ୍ତି କଲେ ଗୋଟେ ଚିହ୍ନା ଚିହ୍ନା ଦୁଃଖ ମୋତେ ଯେମିତି ଗ୍ରାସି ଯାଉଛି, ମୋତେ ଲାଗୁଛି ତୁ ତୋ ବାନ୍ତିରେ ସାରା ଦେହଟାକୁ ବାହାରକୁ ଟାଣି ଫୋପାଡ଼ି ଦେବୁ ଯେମିତି। ବାପାଙ୍କର କିନ୍ତୁ ସେଇ ସମାନ କଥା, ମୋ ପିଠି ଆଉଁସି କହୁଛନ୍ତି, ବୋର କିଛି ହେଇନି, ସେ ଠିକ ହେଇଯିବ। ବାପାଙ୍କ ମୁହଁକୁ ଚାହିଁଲି, ଆଖିରେ ସେଇ ସମାନ ଦୁଃଖ, ଆମ୍ବୁଲାନ୍ସ ଆସିଲାଣି ତତେ ନେଇଯିବା ପାଇଁ। ମୋ ବାଥରୁମ ଯାଇ ଦେଖେ ତ ବେଶୀ ନା ଆଉ କାନ୍ଥ ସାରା ଖାଲି ରକ୍ତ ହିଁ ରକ୍ତ, ତୋ ଦେହରେ ଗୋଟେ ଧଳା ରଙ୍ଗର ଗାଉନ୍ ବୋଉ, ଡାକ୍ତର ଆଉ ନର୍ସଙ୍କ ଦେହରେ ସେଇ ଧଳା ରଙ୍ଗର ପୋଷାକ, ସେଥିରୁ ଜଣେ ମୁହଁରେ ନୀଳ ରଙ୍ଗର ମୁଖା ପିନ୍ଧି ତୋ ଦେହରେ ଛୁଞ୍ଚି ଫୋଡ଼ିଲା ବେଳକୁ ମୋତେ ତୋ ଗପର ଅସୁର ଭଳି ଲାଗିଲା। ସେ ଜାଣିଛୁ ବୋଉ, ପିଲାଦିନେ କଳା ରଙ୍ଗ ଆଉ ଅନ୍ଧାରକୁ ଦେଖି ମୁଁ ଖୁବ୍ ଡରୁଥିଲି, କିନ୍ତୁ ଆଜି କାହିଁକି କେଜାଣି ଧଳା ରଙ୍ଗ ମୋତେ ତାଠାରୁ ଅଧିକ ଡରଉଛି। ସେଥିପାଇଁ ବୋଧେ ତୁ ଶୋଇଗଲା ପରେ ଅନ୍ଧାରରେ ମୁଁ ତୋ ପାଖକୁ ଯାଏ, ତୋ ହାତକୁ ଆଉଁସି ଦିଏ, ହେଲେ ତୁ ମୋ ହାତ ଆଗ ଭଳି ଆଉ ଚାପୁଡ଼ି ଧରୁନା। ତୋ କାନ ପାଖରେ ଧୀରେ ଧୀରେ କୁହେ, କପଟେ ଶୁଣାନ୍ତୁନି ବୋଉ, ହେଲେ ତୁ କିଛି କହୁନା, ସେମିତି ଚୁପ୍ ରହୁ, ନିରବତାର ବି ଗୋଟେ ଉତ୍ତର ଅଛି, ଏକଥା ଜାଣିବାର ବୟସ ମୋର ହେଇଗଲାଣି ବୋଉ। ହଁ ବୋଉ, ପ୍ରତି ନିରବତାର ଗୋଟେ ଉତ୍ତର ଥାଏ।
ଦେଖୁନୁ, ତୁ ଆଜି ଏତେ ନିରବ ଯେ ବାପା ମୋତେ ଚାପୁଡ଼ି ଧରି ଛାତି ଫଟେଇ ଢେର କାନ୍ଦୁଛନ୍ତି। ତୋ ବିଛଣା କଡ଼ରେ ଡାକ୍ତର ଆଉ ନର୍ସ ରିହର୍ସଲ କରିବା ପରି ମୁଣ୍ଡ ତଳକୁ କରି ଠିଆ ହୋଇଛନ୍ତି। ଜାଣିଛୁ ବୋଉ, ଆଜି ନା ଭଗବାନଙ୍କ କଥା ଭାରି ମନେ ପଡ଼ୁଥିଲା ଯେ ମୋ ବାପାଙ୍କୁ କହିଲି। ଭଗବାନ କେବଳ ଗପରେ ଥାନ୍ତି ନା ବାପା, ସତରେ ଥିଲେ ଆମେ ସବୁଦିନ ପାଇଁ ଖୁସିରେ ରହିନଥାନ୍ତେ କି?